बांकड़ा रोड तो सुन तो तुम्हें ସୁନ ପନ୍ଦର ଦିନ ଭିତରେ ତମକୁ ନରେନ୍ଦ୍ର ମୋଦି ଆଣିଲେ ତମକୁ ଗରିବରେ ନାଇଁ ଦେଇପାରେ ହେଲା ଯଦି ତମେ ଯଦି ତମର ଠିକ ଅଛି ମୋର ବାପାକେ କହିଥିଲ ଭଲ କଥା ମତେ ଛଅ ମାସ ଶୁଣ ଯିଏ ମରିଯାଇଛି ତାର ବିଷୟରେ ଏନ୍ତା କଥା କହିବାର ଭଲ କଥା ନୁହେଁ ହେଲା ହେନ୍ତା ବିଷୟରେ ମୋର ବାପାର ବିଷୟରେ ଖରାପ କଥା ନାଇଁ କହ ସେ ଯେନ୍ଟା କହିଛନ୍ ଆଜି କରିକରି ଯାଇଛନ୍ ଯଦି ଆଜି ଇନୁ ମଣ୍ଡପ ବନିଛେ ନବ ଦାସର ପ୍ରୟାସରେ ବନିଛେ ଯଦି ଆଜି କ୍ଲବ ବନିଛେ ନବ ଦାସର ପ୍ରୟାସରେ ବନିଛେ ତ ନବ ଦାସ କିଛି ନାଇଁ କହି ବୋଲି ଆପଣ ନାଇଁ କହୁ ଦ୍ୱିତୀୟ କଥା ଆପଣ ମତେ ଭୋଟ ଦେଲେ ଆଠ ମାସ ହେଇଛେ ଏମଏଲଏ ହେଇଛେ ଆଠ ମାସ ଏମଏଲଏ ଭିତରେ ଦୁଇ ମାସ ହେଇଛେ ଇଲେକ୍ସନ୍ ର କୋଡ୍ ଅଫ୍ କଣ୍ଡକ୍ଟ ଲାଗଲା ଯେ ଭିତରୁ ଆପଣଙ୍କର ବାଙ୍କଡ଼ାରେ 2,00,000 ପକା ହେଇଛେ ପାଉଚ ଘାଟେ 2,50,000 କେତେ ପକା 3,00,000 ପକା ହେଇଛେ ଯଦି ଆପଣଙ୍କୁ ଅବିଶ୍ୱାସ ଅଛେ ଆପଣ ତ ଯେନ୍ତା ମୋ ହିସାବରେ ମୋର ସାଙ୍ଗେ ଠିକ ଅଛେ ଆପଣ ବ୍ଲକ ଅଫିସ କେ ଯିବେ ବ୍ଲକ ଅଫିସରେ ନା ନା ଠିକ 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 ବ୍ଲକ ନା ନା ଠିକ ଅଛେ ମୋତେ କହିଦିଅ ବ୍ଲକ ଅଫିସରେ ଆପଣ ମାନେ ପଚାରି ଦେବେ ଯଦି ପଇସା ନାଇଁ ପଡି ଆପଣ ଜାଣିବେ ନା ମୁଁ ଠକି ପାରମି ଭିଡିଓ ତ ନାଇଁ ଠକେ ନା ଭିଡିଓ ତ ନାଇଁ ଠକେ ନା ଅଫିସର ଠକବା କେ ଆପଣଙ୍କୁ ଅଫିସର ଠକବା ଆପଣଙ୍କୁ ଅଫିସର ଠକବା ମୁଇଁ 5 ବରଷ ଆଗରୁ ଏମଏଲଏ ନାଇଁ ଥାଏ ମୁଇଁ 5 ବରଷ ଆଗରୁ ଏମଏଲଏ ନାଇଁ ଥାଏ 6 ମାସ ହେଇଛେ ଏମଏଲଏ ହେଇଛେ 6 ମାସ ହେଇଛେ ଏମଏଲଏ ହେଇଛେ ହେଲା 6 ମାସ ଭିତରେ ବାଗପଡ଼ାର ରୋଡ 2,00,000 ପାଉଚ ଘାଟର ଆମେ 3,00,000 ପକେଇ ଦେଇଛୁ ଶୁଣୁନ ଆପଣ ବି ଇନୁ ଅଛନ୍ ମୁଇଁ ବି ଇନୁ ଅଛେ ଆପଣ ଭୋଟ ଦେବାର ଅଛେ ଦେବେ ନାଇଁ ଦେବାର ଅଛେ ନାଇଁ ଦେବେ ମତେ କିଛି ଅସୁବିଧା ନାଇଁ ହଁ ନାଇଁ ଠିକ ଅଛେ ଶୁଣୁ ଆପଣ ଅଧିକାର ଅଛେ କହିବେ କିନ୍ତୁ ଯେତେବେଳେ ଆପଣଙ୍କର ପଡ଼ାକେ ଗୋଟେ ଲୋକଟେ ଆଇଛେ ଆପଣ ତା ସାଙ୍ଗେ ସମ୍ମାନରେ କଥା ନା ମୁଇଁ ଆପଣଙ୍କର ଉପରେ ଚିଲ୍ଲଉଛେ ମୁଇଁ ଆପଣଙ୍କୁ ଅସମ୍ମାନ କରୁଛେ ନାଇଁ ନିଶ୍ଚିତ ଭାବରେ ଆପଣଙ୍କର ଅଧିକାର ଅଛେ ଆପଣଙ୍କର ଗାଁର ସମସ୍ୟା ଅଛେ ଆପଣ ଯଦି ମତେ ନାଇଁ କହିବେ ତ କାହାକେ କହିବେ କିନ୍ତୁ ମତେ କହିଦେବାର କଥା ଆଜ୍ଞା କି ନି ତ ଆମେ ଆପଣଙ୍କୁ କହୁଛୁ ଆଜ୍ଞା ନିର୍ବାଚନ ଆଇବା କିନ୍ତୁ ଯଦି ବିଶ୍ୱାସ ନାଇଁ ନ ବେଲେ ସେ କାମ ଆମେ ନାଇଁ କରିପାରୁ ଆପଣ କାଲି ଗୋଟେ କାମ କରିବେ ଗାଡ଼ିଟେ ଭଡ଼ା କରିବ ମୁଁ ଦେଇଦେମି ଗାଡ଼ି ଭଡ଼ା ମା ମାନଙ୍କୁ ଆଉ ତମେ ବ୍ଲକ ଅଫିସ କାଲି ଯିବ ହେଲା ବ୍ଲକ ଅଫିସରେ ବିଡିଓ କେ ଆପଣ ପଚାରବେ କାଲି କେ କାଲି ହେଲା ଯିବ ମୁଇଁ ପଠାମି ଆଉ ଯଦି ତମର ପଇସା ଆଇଛେ କି ନାଇଁ ଆସି ଆଉ ଯଦି ଆସିଛେ କାମ କାଁ ଲାଗି ଷ୍ଟାର୍ଟ ନାଇଁ ପାରେ କାମ ଏଥିଲାଗି ଷ୍ଟାର୍ଟ ନାଇଁ ହେଇ ଯଦି ଇହାଦେ ଆମେ ଆପଣଙ୍କର କାମ ଷ୍ଟାର୍ଟ କରମୁ କଲେକ୍ଟର ମତେ ଇଲେକ୍ସନ ରୁ ନୋଟିଫିକେସନ ରୁ ବାହାର କରିଦବା ହେଲା କିନ୍ତୁ 6 ମାସର ଏମଏଲଏ ଭିତରେ ମୁଇଁ ଆପଣଙ୍କର ବାଗପଡ଼ାର ରୋଡ ଆଉ ପାଉଚ ଘାଟରେ ସରପଞ୍ଚ ଆଜ୍ଞାଙ୍କର ପ୍ରୟାସରେ ଆମେ ପଇସା ପକେଇ ଦେଇଛୁ ନିଶ୍ଚିତ ଭାବରେ ବହୁତ ବର୍ଷରୁ ଆପଣ କହୁଛନ୍ ବହୁତ ବର୍ଷରୁ ଆପଣଙ୍କର ଦାବି ଅଛେ ଶ୍ମଶାନ ଘାଟ ଲାଗି କହିଥିଲ ହେଲା ବନଲା ଶ୍ମଶାନ ଘାଟ ଲାଗି କହିଛ ବନଲା ତ ବନଲା ତ ଆଜି ମଣ୍ଡପ ବନଲା ତ ଗୋଟେ ବ୍ୟକ୍ତି କି ଆପଣ ସମୟ ଦେବେ 6 ମାସ ସମୟରେ ଆପଣ ଯଦି ମତେ କହିବେ କି ଆପଣ ସବୁ ବନେଇ ଦଉନ୍ ପ୍ରମ୍ଭ ଭାଇ ହୁଏ ତ ମୋର ବାପାକେ କହିଥିବେ ମୋର ବାପାକେ କହିଥିବେ ବହୁତ ଥର କହିଥିବେ ଆଜି ଦୁର୍ଭାଗ୍ୟ ନବ ଆଜ୍ଞା ନାଇଁ ନ କିନ୍ତୁ ଯଦି ବାପର ବାପା ଥିତେ ଇଲେକ୍ସନ ଆଗରୁ ତମର କାମଟା କରିଦେଇଥିଲେ ସବୁ ତ କରିଦଉଥିଲେ ନାଇଁ କରିଛନ୍ କି ନାଇଁ କରି ଶ୍ମଶାନ ଘାଟ ହେଲା ମଣ୍ଡପ ହେଲା କରିଛନ୍ ତ ଯଦି ନବ ଆଜ୍ଞା ବଞ୍ଚିଥିତେ ବେଲେ କରିଦେଇଥିତେ କିନ୍ତୁ ଆମର ଦୁର୍ଭାଗ୍ୟ କିନ୍ତୁ ଆପଣମାନଙ୍କର ଆଶୀର୍ବାଦରେ ମୁଇଁ ବିଧାୟକ ହେଲି 6 ମାସ ବିଧାୟକ ହେଇଛେ 6 ମାସ ବିଧାୟକରେ ଆପଣମାନେ ରୋଡ ଲାଗି କହିଥିଲେ ପାଉଚ ଘାଟ ଲାଗି କହିଥିଲେ ମେନ ରୋଡର ଦାଦା ଯେନ୍ଟା କହୁଛନ୍ 3ଟା କାମରୁ 2ଟା କାମର ପଇସା ଆମେ ପକେଇ ଦେଇଛୁ ରହିଲା କଥା ମେନ ରୋଡର ମେନ ରୋଡର କାମ ଅଲରେଡି ଏଷ୍ଟିମେଟ ହେଇସାରିଛେ ଯଦି କାମ ନାଇଁ ହେବା ଗୋଟେ କଥାରେ କହ ମୁଇଁ ମା ମାନଙ୍କୁ ପଚାରୁଛେ ଆପଣ ମାନେ ଭୋଟ ଦେଉ ନାଇଁ ଦେଉ ଯଦି ଲୋକମାନଙ୍କର ଆଶୀର୍ବାଦ ଥିବା ଏମଏଲଏ ତ ବନମି ତ ହେଲା ତାରପରେ ଯଦି ମୁଇଁ କାମ ନାଇଁ କରଲି ତମର ପଡ଼ାକେ ଆଉ ଢୁକି ପାରମି ଯଦି ତମର କାମ ନାଇଁ କରଲି କାଲକେ ତମେ ମତେ ଆଉ ଆସିଦେବ କେ କହ ନାଇଁ ଦିଅ ତ ବୋଲେ ବିଶ୍ୱାସଟା ରଖ 6 ମାସ ହେଇଛେ ଆଉ 3-4 ମାସ ଦେଖିଦିଅ ଯଦି ନାଇଁ କାମ କରିପାରମି ବୋଲେ ନା ଆଉ ତମର ପଡ଼ାକେ ମତେ ଆସି ନାଇଁ ଦେବ କଥା ତମେ ବି ଇନୁ ଅଛ ମୁଇଁ ବି ଇନୁ ଅଛେ ଆଇ କି ନାଇଁ ସବୁ କଥାର ସମସ୍ୟାର ସମାଧାନ
सखाल पहले डबा धरिकी जाऊ इलेक्ट्रिक बिल मास मास भरुछे मुई पर्सनल भरुछे कैंसिल सॉफ्टवेयर वाला नहीं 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 हेड वाला नहीं नो गलत वाला गलत वाला गलत वाला नाम की जगह केवल जदि आपण को आम वीडियो टी भल लगला तबे आम चैनल को लाइक शेयर और सब्सक्राइब करने को जमा भी भूलु ना।